ହଁ ପିଲାମାନେ ଆଜି ଆମେ ପଢ଼ିବା ମୌଳିକ ବିଶ୍ଳେଷଣ। ଗୋଟେ ପାଠ ଆସୁଛି ନବୋଦୟ ପରୀକ୍ଷାରେ, ସେଇଟା ହେଲା ମୌଳିକ ବିଶ୍ଳେଷଣ। ପିଲାମାନେ ଏଇଟା କ'ଣ ହେଲା ପିଲାମାନେ ଦେଖ, ବର୍ତ୍ତମାନ ଦେଖିବ ପଚିଶଟାକୁ ଆମେ କେମିତି ଲେଖିପାରିବା, ପାଞ୍ଚ ଗୁଣନ ପାଞ୍ଚ, ଏଇଟା ହେଲା ତା'ର ମୌଳିକ ବିଶ୍ଳେଷଣ। ମାନେ ଏଇ ସଂଖ୍ୟାକୁ ଏତେ ଛୋଟ କରିବେ ଯେ ତା'ଠୁ ଛୋଟ ହେଇପାରିବେ। ଷୋହଳଟାକୁ ଆମେ କ'ଣ କରିବା ନା, ଦୁଇ ଗୁଣନ ଦୁଇ ଗୁଣନ ଦୁଇ ଗୁଣନ ଦୁଇ ହେଲା। ତ ଗୋଟେ ସଂଖ୍ୟାର ମୌଳିକ ବିଶ୍ଳେଷଣ କେମିତି ବାହାର କରିବା, ମନେକର ଆମର ସଂଖ୍ୟାଟା ହେଉଛି ଶହେ ହେଲା, ଶହେର ମୌଳିକ ବିଶ୍ଳେଷଣ ବାହାର କର। ଦୁଇରେ ପ୍ରଥମ ହରଣ କରିବା ହେଲା ପଚାଶ, ଦୁଇରେ ହରଣ କଲେ କେତେ ହେବ ପଚିଶ, ପାଞ୍ଚରେ ହରଣ କଲେ ପାଞ୍ଚ, ତା'ର ମୌଳିକ ବିଶ୍ଳେଷଣ ଶହେର କେତେ, ତାହେଲେ ଦୁଇ ଗୁଣନ ଦୁଇ ଗୁଣନ ପାଞ୍ଚ ଗୁଣନ ପାଞ୍ଚ। ହଉ ଠିକ୍ ଅଛି, ଆଉ ଗୋଟେ କ୍ୱେଶ୍ଚିନ୍ କରିବା ପିଲାମାନେ, ଧର ସପୋଜ୍ ଆମକୁ କ୍ୱେଶ୍ଚିନ୍ ଦେଇଦେଇଛି ଶହେ ପଚିଶର ମୌଳିକ ବିଶ୍ଳେଷଣ କର, ତାହେଲେ କେମିତି କରିବା ପିଲାମାନେ ଦେଖ, ଏଠି କେଉଁଠି ଛିଡ଼ିବ ନା, ପ୍ରଥମେ ହେଲା ପାଞ୍ଚ ଛିଡ଼ିବ, ପାଞ୍ଚ ଜଣେ ଦଶ, ପାଞ୍ଚ ପଞ୍ଚା ପଚିଶ, ପୁଣି ପାଞ୍ଚ ଛିଡ଼ିବ, ପାଞ୍ଚ ପଞ୍ଚା ପଚିଶ, ତାହେଲେ ଶହେ ପଚିଶର ମୌଳିକ ବିଶ୍ଳେଷଣ କ'ଣ ହେଉଛି, ଆମର ପାଞ୍ଚ ଗୁଣନ ପାଞ୍ଚ ଗୁଣନ ପାଞ୍ଚ। ଜାଣିପାରୁଛନ୍ତି ପିଲାମାନେ, ଓକେ ଠିକ୍ ଅଛି। ବର୍ତ୍ତମାନ ଆମେ କରିବା ଆଉ ଗୋଟେ ପ୍ରଶ୍ନ, ତିନିଶହ କୋଡ଼ିଏର ମୌଳିକ ବିଶ୍ଳେଷଣ କର। ପ୍ରଥମ ପିଲାମାନେ ଏଠି ଦୁଇରେ ହରଣ କରିଦେଲେ ଏକ ଛଅ ଶୂନ, ପୁଣି ଦୁଇରେ ହରଣ କରିଦେଲେ ଅଶୀ, ପୁଣି ଦୁଇରେ ହରଣ କରିଦେଲେ ଚାଳିଶ, ପୁଣି ଦୁଇରେ ହରଣ କରିଦେଲେ କୋଡ଼ିଏ, ପୁଣି ଦୁଇରେ ହରଣ କରିଦେଲେ ଦଶ, ଦୁଇରେ ହରଣ କରିଦେଲେ ପାଞ୍ଚ, ତଳେ ପାଞ୍ଚରୁ ଏଇଟା ଉପରେ ଲେଖିଦେଉଛି ହେଲା। ତାହେଲେ ପିଲାମାନେ ତିନିଶହ କୋଡ଼ିଏ ଇଜିକଲ୍ ଟୁ ଆମେ କେତେ ଲେଖିପାରିବା, ତା'ର ମୌଳିକ ବିଶ୍ଳେଷଣ ଦୁଇ ଗୁଣନ ଦୁଇ ଗୁଣନ ଦୁଇ ଗୁଣନ ଦୁଇ ଗୁଣନ ଦୁଇ ଗୁଣନ ଦୁଇ ଗୁଣନ ପାଞ୍ଚ, ଏକ ଦୁଇ ତିନି ଚାରି ପାଞ୍ଚ ଛଅ, ଛଅଟାକୁ ଦୁଇ ଅଛି ଗୁଣନ ପାଞ୍ଚ ହେଲା। ତାହେଲେ ଏଇଟା ହେଲା ତା'ର ମୌଳିକ ବିଶ୍ଳେଷଣ। ଜାଣିପାରିଲୁ ନା ପିଲାମାନେ ମୌଳିକ ବିଶ୍ଳେଷଣ କ'ଣ, ନହେଲେ ଏମିତି ସଂଖ୍ୟା ଲେଖିବ ଯେଉଁଟା ଆଉ ଛୋଟ କରିହେବନି, ଦୁଇଟାକୁ ଛୋଟ କରିହେବ କି ନାହିଁ, ପାଞ୍ଚଟାକୁ ଛୋଟ କରିହେବ, ମାନେ ମୌଳିକ ସଂଖ୍ୟାର ଗୁଣନ ଫଳରେ ଯେଉଁ ଉତ୍ତରଟା ବାହାରିବ ସେଇଟାକୁ କୁହାଯାଏ ମୌଳିକ ବିଶ୍ଳେଷଣ। ବୁଝିପାରିଲ ପିଲାମାନେ, ଓକେ ପିଲାମାନେ ଆଜି ପାଇଁ ଏତିକି, ପୁଣି ଦେଖାବା ପରବର୍ତ୍ତୀ କ୍ଲାସ୍ରେ। ଥ୍ୟାଙ୍କ ୟୁ।